ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଅଧିକ ଟାଇମ୍ ହେଲାଣି, 5:30 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଉ ଆଜି ବି ଇଭିନିଂ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ମର୍ଣ୍ଣିଂ ଟାଇମ୍ଟା ବେଶୀ ବ୍ଲଗ୍ କରିହେଉନି, ଇଭିନିଂ ଟାଇମ୍ରୁ କରୁଛି। ଆଉ ଏଇଠି ଛୁଆମାନେ ଖେଳୁଛନ୍ତି, ସାଇକେଲ ଚଲାଉଛନ୍ତି, ମୁଁ ଏଇଠି ବସିଥିଲି। ଏଇ ଯେଉଁ କମେଣ୍ଟ ଚେକ୍ କରୁଥିଲି କ'ଣ ସବୁ କମେଣ୍ଟ ଆସିଛି ଗତକାଲିର ଭିଡ଼ିଓରେ, ମୁଁ କହିଲି ନାଇଁ ଯାଉଛି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆଉ ବାରିଆଡ଼େ ବାରିପଟରେ ତ ଅଛି, ଆପଣମାନେ ଜାଣିପାରୁଥିବେ ପଛପଟ ବ୍ୟାକ୍ଗ୍ରାଉଣ୍ଡରୁ ଟିକେ ଗଛ ଗ୍ରୀନ ଦେଖେଇକିନି ପବନ ଦେଉଛି, ଟିକେ ଭଲ ଲାଗୁଛି। ଘର ଭିତରେ ପଶିକିନି ଭଲ ଲାଗୁନି ବେଶୀ ସମୟ, ଘର ଗୋଟେ ରୁମ୍ ଭିତରେ ପଶିକି ରହିଲାଠୁ ମାନେ ଏଇ ଟାଇମ୍ଟା ମୋତେ ଫ୍ରି ନା, ବେଶୀ କିଛି କାମ ନଥାଏ। ଏଇ ଟାଇମ୍ଟା ଯଦି ମୁଁ ବସିଯାଉଛି ଘର ଭିତରେ ମୋତେ ଜମା ଭଲ ଲାଗୁନି, ସେଥିପାଇଁକା ମୁଁ 4 ଟାଇମ୍ଟା ଏପଟେ ଆସିକି ଟିକେ ବସିଲେ ଏଠି ଛୁଆ ଖେଳୁଥାନ୍ତି, ଟିକେ ଦେଖେ ମାଇଣ୍ଡଟା ଫ୍ରେସ୍ ଲାଗେ। ପବନ ବି ଥଣ୍ଡା ଥଣ୍ଡା ପବନ, ଆଉ ଦେଖୁନାହାନ୍ତି ପଛପଟ ଖାଲି ଗଛ, ଖାଲି ଗ୍ରୀନ୍ କଲର୍ ସବୁରେ ଦେଖିପାରିଲେ। ଆଉ ଏଠି ନାଲି ମନ୍ଦାର, ନାଲି ମନ୍ଦାର ଯେଉଁ ମୁଣ୍ଡରେ ପତ୍ର ଲଗାଏ, ଆମର ଗଛ ଅଛି ଏଇଠି, ଗୋଟେ ଫୁଲ କଢ଼ ହେଇଛି, ନାଲି କଢ଼ ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ ଦେଖିଲେ, ଏଇ ନାଲି ମନ୍ଦାର ଆଉ ଏଇ ପତ୍ର ଭର୍ତ୍ତି ହେଇଛି ଗଛ, ନାଲି ମନ୍ଦାର ଗଛ। ଏଇ ଗଛରୁ ଏଇ ଗଛ ତ ଅଛି, ସେଥିପାଇଁ ମୋତେ ସୁବିଧା ହୁଏ ଲଗେଇ ମୁଣ୍ଡରେ ୟୁଜ୍ କରିବା ପାଇଁକି ହେୟାର୍ରେ। ଏଇଆକୁ ଫୁଲ ଆଉ ପତ୍ର ମେଞ୍ଚାଇ ନେଖା ତୋଳିକି ନେଇଯାଏ ଲଗାଏ। ଆଉ ଜଣେ କହିଛନ୍ତି ଯେ ଦିଦି, ଜଣେ କହିଛନ୍ତି ଯେ ଦିଦି କାଢ଼ା ରେସିପି, ସେ କାଢ଼ା ଯେଉଁ ତିଆରି ରେସିପିଟା କରିବି, କାଢ଼ାର ଯେଉଁ ତିଆରି କରିବି ତା ପାଇଁ ତୁଳସୀ ପତ୍ର ଦରକାର। ଭାବୁଛି ଛୁଆ ବୁଲୁଛନ୍ତି, ଡାକିକି ଆଣିଲେ ସେମାନେ ତୋଳିକି ଆଣିବେ ବାରି ଭିତରୁ, କାହିଁକିନା ଏଇ ପୁରା ଗଛ ଗୁଛ ପାଚେରୀ ପଥର ପାଚେରୀ ବୁଲା ହେଇଛି, ମୋତେ ସେ ଡେଇଁକି ଯିବା ଆସିବା କରିବାକୁ କଷ୍ଟ। ଆଉ ତାଙ୍କୁ ଡାକିଲେ, ଛୁଆଙ୍କୁ ଡାକିଲେ ସିଏ ତୋଳିକି ଆଣିଦେବେ ପତ୍ର, ଆଉ ତିଆରି କରିବି ସନ୍ଧ୍ୟାବେଳକୁ 6:30-7 ବେଳକୁ, 6:30 ବେଳକୁ ଯଦି ହେବ ତିଆରି କରିବି ବୋଲି ଇଏ ଗଲେ ଗୋଟେ ଯେଉଁ ମିକ୍ସର ଆଣିବା ପାଇଁ ଗଲେ କହିଲେ ତୋଳିକି ରଖ ମୁଁ ଆସେ ଲବ ଯେଉଁ ଆଉ ଯାହା ଦରକାର ଦୋକାନରୁ ଦେବେ ବୋଲି ଯାଉଛି। ତାଙ୍କୁ ଡାକେ ଛୁଆଙ୍କୁ ତୋଳିକି ନେଇ ଆସେ, ନହେଲେ ନିଜେ ଚାଲ ଯିବା ଦେଖିବା, ଆପଣମାନଙ୍କ ସାଙ୍ଗରେ କଥା ହେଇକି ଯିବା ଦେଖିବା କେଉଁଠି ପତ୍ର ଯଦି ପାଖରେ ହେଇଥିବ ନେଇ ଆସିବା ତୁଳସୀ ପତ୍ର, କାଢ଼ାଟା ତିଆରି କରିଦେବା। କାଢ଼ାଟା କିନ୍ତୁ ଏଇ ଟାଇମ୍ରେ ପିଇବା କଥା, କରୋନା ଭାଇରସ୍ ଯେଉଁ ହିସାବରେ ଯେଉଁ ରେଟ୍ରେ ଆଜ୍ଞା ବଢ଼ୁଛି ଭାଇରସ୍ଟା, ସେଥିପାଇଁକା କାଢ଼ାଟା ପିଇବା କଥା ଦିନକୁ 2 ଖାଲି ପେଟରେ ସନ୍ଧ୍ୟାବେଳେ, ଆଉ ସକାଳୁ ଗାଧୋଇ ସାରିଲା ପରେ ଖାଲି ପେଟରେ ଥରେ ପିଇବେ, ବହୁତ ଉପକାର ଆସିବ। ତୁଳସୀ ପତ୍ର ତ ଏମିତି ଔଷଧୀୟ ଗୁଣ ଅଛି, ତା'ର କେତେ ପ୍ରକାରିଆ ଔଷଧୀୟ ଗୁଣ ଅଛି, ଆଉ ଲବଙ୍ଗ ବି ସେଇ, ଆଉ ଲବଙ୍ଗ ବି ତା ସାଙ୍ଗେ ଦରକାର, ଆଉ ଏମିତି ସବୁ ଯାହା ସବୁ ପଡ଼ିବ ତା ଦେହରେ ସବୁଯାକ ତ ଔଷଧୀୟ ଗୁଣ ନା, ତାକୁ ପିଇଲେ ଭଲ, କିଛି ଦେହ ପ୍ରତି ଥଣ୍ଡା କାଟିବ, ଥଣ୍ଡା ଯୋଗୁଁ ତ ଭାଇରସ୍ଟା ହେଉଛି ନା, ଥଣ୍ଡା ବି କାଟିଦେବ, ଦେହ ହାତ ଦରଜ ବିନ୍ଧା ଯେଉଁ ହୁଏ ପେନ୍ ହୁଏ ସେଗୁଡ଼ା ବି ସବୁ କାଟିଦେବ, ପୁରା ଝାଡ଼ି ପକାଏ। ମୁଁ ବି ଛୁଆଙ୍କର ବୋଉଙ୍କର ବେଶୀ ଥଣ୍ଡା ହେଲେ କି ଆଙ୍କର ଥଣ୍ଡା ହଜବେଣ୍ଡଙ୍କର ଯଦି ଥଣ୍ଡା ଫଣ୍ଡା ଜୋର ହେଇଥାଏ ମୁଁ ସେଇଟା କରିକି ଦିଏ, ତାକୁ ତିଆରି କରିକିନି ତାଙ୍କୁ ପିଇବାକୁ ଦିଏ। ସେ ଥରେ ନେଖା ପିଇଦେଲେ ତାଙ୍କର ହେଇ ସେଠି ଝିଅ ଦେଖ ଚାଲି ଚଲଉ ସାଇକେଲ, ତାକୁ ଡାକେ ପିତି ପିତି ଏ ପିତି ଆସିଲୁ, ଝିଅକୁ କହିବେ ସିଏ ଆଣିକି ଦବ, ମତେ ଯିବାକୁ ଇଚ୍ଛା ନ ଚଢ଼ିକି ପାଚେରି। ଏ ତୁଳସୀ ପତ୍ର ସେଠି କୋଉଠି ହେଇଛି ଟିକେ ଆଣିଦେଲୁ, ତୁଳସୀ ପତ୍ର ହଁ ସେଇଠି ବାଇରେ କୋଉଠି ଅଛି ସେଇ ପଛପଟକୁ ଗଛ, ଏ ଅଳ୍ପ 2 ମୋ ହାତରେ ଖାଲି ଛିଣ୍ଡେଇକି ନେଇଯା ଟିକେ, ସନ୍ଧ୍ୟା ହେଇଯାଉଛି ଆଉ ନେଇଯା ଟିକେ ତୁଳସୀ ପତ୍ର ଖାଲି ମୁଁ ଠିଆ ଯାଏ ଆସିକି ଯାଏ ଯାଉନି ସେଠି ଆସିଲା ସାଇକେଲ ଚଲାଉଥିଲା।
ସେଠି ଆହୁରି ସେମାନେ ଛିଡ଼ା ହେଇଛନ୍ତି, ସେଠି ଦେଖୁଛନ୍ତି ସେ ବଡ଼ ଯାଆ ତାଙ୍କ ମୋ ପୁତୁରା ଏଇ ପୁଅ ଆସିଲା, ଆଉ ଗୋଟେ ତାଙ୍କ ସାଙ୍ଗ ଗୋଟେ ଝିଅଟା କ'ଣ ତୁଳସୀ ପତ୍ର କହୁଥିଲି ତ ଡାକିଲି ଶୁଭିଲାନି, ସେ ଆସିଲା କେଉଁଠି ହେଇଛି ତୁଳସୀ ପତ୍ର, ତୁଳସୀ ପତ୍ର କେଉଁଠି ହେଇଛି, ତୁଳସୀ ପତ୍ର କେଉଁଠି ହେଇଛି ବାରି ଭିତରେ, ହାଏ କହ ସେ ହାଏ। ପଶିଲାନି ସେଇଠି, ଖାଲି ବୁଲ ଦେଇକି ପଳାଇଲା ଖେଳିବା ପାଇଁକା, ଝିଅ ଏତିକି ତୁଳସୀ ପତ୍ର ଆଣିଛି ଏତିକି ହେଇଯିବ, ଆଉ ତା ସାଙ୍ଗରେ ଦରକାର ଗୋଲମରିଚ ଲବଙ୍ଗ, ଆଉ ଗୋଲମରିଚ ଲବଙ୍ଗ ଅଦା ଆଉ ମହୁ ଆଉ ଗୋଟେ କ'ଣ ସେତିକି ତ, ତୁଳସୀ ପତ୍ର ଏଇଆକୁ ତାକୁ ଦରକାର। ମୁଁ ତାଙ୍କୁ କହିଲି ଲବଙ୍ଗ ଦୁଇଟା ଦୋକାନରୁ ଦେଇଦେଇକି ଯାଅ, ମୁଁ ସେୟାର କାଢ଼ାଟା ସେୟାର କରିଦିଏ, କହିଲେ ମୁଁ ଆସେ 6:30 ଭିତରେ ଆସେ ତା'ପରେ କରିବୁ, ମୁଁ ଲବଙ୍ଗ ଦେବି ଦୋକାନରୁ, ଆଉ ସବୁ କଥା ମୋ ପାଖରେ ଅଛି, ଗୋଲମରିଚ ଅଛି ଆଉ ମହୁ ବି ଅଛି। ଏଇଟା କିନ୍ତୁ ମୁଁ ସବୁବେଳେ ପିଏକୁ ଦିଏନି, କିନ୍ତୁ ଥଣ୍ଡା ଫଣ୍ଡା ହେଲେ ମୁଁ ସାଙ୍ଗେ ସାଙ୍ଗେ ଅତିରିକ୍ତ ଥଣ୍ଡା ଜୋର ହେଲେ ନାକ ନ ଫିଟିଲେ ବେଶୀ ଛୁଆଙ୍କର କଷ୍ଟ ଲାଗିଲେ ଦିଏ, ବୋଉଙ୍କୁ ବି ଦିଏ କରିକି ବେଳେବେଳେ ସେ ପିଅନ୍ତି, ଝାଡ଼ି ଦିଏ ଥଣ୍ଡା, ଏଇଟା ବହୁତ ମାନେ କଡ଼ା ଟାଇପ୍ର ହୁଏ, ପୁରା ଥଣ୍ଡା କେତେ ଝାଡ଼ିକି ଛାଡ଼ିଯାଏ ଏଥିରେ। ଆଉ ଆଜି ଦିନରେ ଖରାବେଳେ ଆଜି ରୋଷେଇ କରିଥିଲି, କ'ଣ ଡାଲି କରିଥିଲି ଆଉ ଛୁଇଁ ଆଳୁ ବାଇଗଣ ବଢି, ସଜନା ଛୁଇଁ ଆଉ ବଢି ଆଳୁ ବାଇଗଣ ତରକାରୀ ହେଇଥିଲା, ସୋରିଷ ବସିବ ଦେହ ତରକାରୀ, ଆଉ ଗୋଟେ କ'ଣ ହେଇଥିଲା ଶାଗ ଭଜା, ନାଲି କୋଷୁଳା ଶାଗ ଭଜା କରିଥିଲି, ଏଇଆକୁ କରିଥିଲି। ଆଉ ସେପାଇଁ କା ବ୍ଲଗ୍ କଲିନି, ଆପଣମାନେ ସବୁ ନୂଆ ନୂଆ ଭିଡ଼ିଓ ଖୋଜୁଛନ୍ତି, ନୂଆ କିଛି ନ୍ୟୁ ଉପରେ ଭିଡ଼ିଓ, ନ୍ୟୁ ଉପରେ ତ କିଛି ଆଉ ତ ଆପଣମାନଙ୍କୁ ମୁଁ ଫାଷ୍ଟରୁ କହିଛି ଅବିକା କିଛି କରିହେବି, ମାନେ ନୂଆ କ'ଣଟା ନ୍ୟୁ କରିବି ସେଇଟା ମୁଣ୍ଡରେ କିଛି ପଶୁନାହିଁ, କ'ଣ ନୂଆଟା କଲେ ଗୋଟେ ଭଲ ଲାଗିବ ସେଇ ଟାଇପ୍ର ଭିଡ଼ିଓ କରିପାରିବି ଯେଉଁଟା, ସେଇଟା ଚେଷ୍ଟା ଦେଖିବାକୁ ପଡ଼ୁଛି। ଆଉ ଆମେ ତ ମୁଁ ତ କୁଆଡ଼େ ବାହାରେ ଯାଇକି ଯାଇକି କରିହେବନି ନା, ଆଜ୍ଞା ତ ଲକଡାଉନ୍ ଚାଲିଛି, କିଛି କୁଆଡ଼ୁ ଯାଇ ହେଉନାହିଁ ବୁଲିବାକୁ, ଯିବାର ଥିଲା ନୂଆ ନୂଆ ଜାଗା ସବୁ ଠାକୁରଙ୍କ ଜାଗା ବୁଲିବାର ଥିଲା, ସେତେବେଳେ ଭଲ ଭିଡ଼ିଓଟା ହେଇଥାନ୍ତା, ଆଉ ତ ଯାଇ ହେଲାନି ଯେ ଯିବା ଆସିବା ବନ୍ଦ ହେଇଗଲା। ଆଉ ଚାଲନ୍ତୁ ଏମିତି ରେସିପି ଉପରେ କିମ୍ବା କେତେବେଳେ କେମିତି ଏମିତି ଗପସପରେ ଟାଇମ୍ ପାସ୍ କରିବା, ବ୍ଲଗ୍ କରିବା, ଆଉ ନହେଲେ କିଛି କାମ ନାହିଁ, ଏମିତି ବସିକିନି ଗପିବା ଆଉ ଇଏ କରିବା, ଏମିତି ବସିକି କଥାବାର୍ତ୍ତା ଆଉ ରେସିପି ସିମ୍ପୁଲ ବ୍ଲଗ୍, ଏଇ ଏଇ ଉପରେ ଖାଲି ବ୍ଲଗ୍ଟା ଯିବ, ଆଉ କିଛି ତ କରିପାରିବିନି ଆଜ୍ଞା, ସବୁ ବନ୍ଦ, ନହେଲେ ଖୋଲା ଥିଲେ ଭଲ, ଲକଡାଉନ୍ ଏ ଭାଇରସ୍ଟା କାହିଁ କମୁନାହିଁ, ଭ୍ୟାକ୍ସିନ୍ କେବେ ବାହାରିବ ତା'ର ଠିକ୍ ନାହିଁ, କ'ଣ କହିଥିଲେ ମଝିରେ ନ୍ୟୁଜ୍ ଦେଖାଉଥିଲା ଭ୍ୟାକ୍ସିନ୍ ବାହାରିଗଲାଣି ବୋଲି, ଆଉ ସେ କ'ଣ ହେଲା ଆଉ ତ ନ୍ୟୁଜ୍ ଦେଖିବ, ହଁ ସରି ହାଇ ମୋର ଠିକ୍ ଏଇ ଟାଇମ୍ରେ ହେଲେ ମାନେ ହାଇ ମାରୁଛି, ଭିଡ଼ିଓ ଷ୍ଟାର୍ଟ କଲେ ଅଛନ୍ତି ଦୁଇ ଜଣ ଅଛନ୍ତି ତା ଦେହରେ କମେଣ୍ଟ କରୁଛନ୍ତି, ଖାଲି ହାଇ ମାରିକି କ'ଣ ଭିଡ଼ିଓ କରୁଛ, ଆଉ
ଯେତେ ଥର ଆଇବ ତ ସେତେ ଥର ମୋତେ ମାନେ ଇଏ କରିବାକୁ ପଡ଼ିବ, ଭିଡ଼ିଓଟାକୁ ଷ୍ଟପ୍ କରିବାକୁ ପଡ଼ିବ, ପଜ୍ କରିବାକୁ ପଡ଼ିବ, ନହେଲେ ହାଇ ହେଲା ଠୁ କମେଣ୍ଟ ଆସୁଛି, ଆଉ କ'ଣ କରିବା? ଏଇଟା କ'ଣ ହାତର କଥା? ହାଇଟା ହେଲା ମାନେ ମୁଁ ଅଟକେଇ ଦେବି? ଏଇଟା ତ ହାତର କଥା ନୁହଁ, ତ ତା ଟାଇମ୍ ଆସିଲେ ସେ ହାଇଟା ନିଦ ଆସିଲେ କି ଅଳସ ଲାଗିଲେ ସେ ହାଇଟା ଆସିବ। ମୁଁ ସକାଳ ଟାଇମ୍ ଯେତେଟା ଭିଡ଼ିଓ କଲିଣି କେଉଁଥିରେ ହାଇ ମାରିବା ଦେଖିଛନ୍ତି? କିନ୍ତୁ ଏଇ ଟାଇମ୍ଟା ଭିଡ଼ିଓ କଲେ ମୋର ହାଇ ମାରିବା ଷ୍ଟାର୍ଟ ହେଇଯାଏ। ଏଇଟା କ'ଣ ପାଇଁକି ହାଇ ଜାଣିପାରେନି, ଏମିତି ହେଉଛି, ଏଇଠୁ ତ କମେଣ୍ଟ ଆସୁଛି। ଚାଲନ୍ତୁ ମୁଁ ଇଏ ଆସିଲେ ସେ ଆସିଲେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, କାହିଁକିନା ଲବଙ୍ଗରେ ଦେବେ ଆପଣମାନଙ୍କୁ କାଢ଼ା ରେସିପିଟା ସେୟାର କରିବି। ଆଉ ରାତିରେ ତ ଜାଣିଛନ୍ତି ଆପଣମାନେ, ମାନେ ଏତେ ଦିନ ଆଣି ବ୍ଲଗ୍ କଲିଣି ସବୁବେଳେ କହିଛି ରାତିରେ କିଛି ରେସିପି ସେମିତି ସେୟାର କରିପାରେନି। କୁଚିତ କେତେବେଳେ ରୋଷେଇବାସ କରେ, ନହେଲେ ରୁଟି ଡ୍ୟୁଟିଟା ଖାଲି, ଆଉ ରାତିରେ କିଛି ଡ୍ୟୁଟି କରିପାରେନି। ଚାଲନ୍ତୁ ମୁଁ ଟିକିଏ ଇଏ କରିଦିଏ, ରେଷ୍ଟ ନେଇଯାଏ, ତାପରେ ଆପଣମାନଙ୍କ ସହ ମିଶିବି, କଥା ହେବି, ବହୁତ ବହୁତ କଥା ହେବି। ଆପଣମାନଙ୍କ ସୁଇଟ୍ ସୁଇଟ୍ କମେଣ୍ଟରେ କଥା କମେଣ୍ଟରେ ଜଣେ କହିଥିଲେ ତାଙ୍କ ନାଁ ନେବା ପାଇଁକା, ସେ ନାଁଟା କ'ଣ ମନେ ପଡ଼ୁନି। ମୁଁ ଆଉ ଯେତେବେଳେ କାଢ଼ା ରେସିପି କରିବି ସେତେବେଳେ ଆପଣମାନଙ୍କୁ ସେ ଯିଏ ନାଁ କହିଥିଲେ କହିବା ପାଇଁ ତାଙ୍କ ନାଁଟା ସେୟାର କରିବି, କହିବି ବ୍ଲଗ୍ରେ। ଚାଲନ୍ତୁ ମୁଁ ଏଇ ଚାଲନ୍ତୁ ଚାଲନ୍ତୁ କହୁଛି ବୋଲି ସିଏ ବି ଜଣେ କମେଣ୍ଟ କରିଥିଲେ, ଆଉ ଗୋଟେ ଅଭ୍ୟାସ ହେଇଯାଇଛି ସେଇଟା, ମାନେ କମନ୍ ଅଭ୍ୟାସ ହେଇଗଲାଣି। ଏମିତି କହିକିନି ନ କହିକି କାଟିଲେ ମୋତେ କାହିଁକି ନ କହିକିନି ଭିଡ଼ିଓଟା ପଜ୍ କରିବାକୁ ଭଲ ଲାଗେ, ଯେମିତି ଲାଗେ କ'ଣ ଆପଣମାନଙ୍କ ସାଙ୍ଗେ ସାମ୍ନାରେ ମୁଁ କଥା ହେଉଛି, ନ କହିଲେ କାଳେ ଖରାପ ହେବ, ସେଥିପାଇଁକା ମୁଁ କହିଦିଏ ଚାଲନ୍ତୁ ଚାଲନ୍ତୁ କହିଦିଏ, ସେଇଟାକୁ ମାଇଣ୍ଡ କରନ୍ତୁନି। ସେଇଟା ମୋର, ମୁଁ ତ କେଉଁ କଥାକୁ ରିପିଟ୍ କରୁନି ନା, ମାନେ ସବୁ କଥାକୁ ତ ରିପିଟ୍ କରୁନି, ଏଇ ଗୋଟେ ଗୋଟେ ୱାର୍ଡ ମଝିରେ ମଝିରେ ଅଛି, ସେଇଟା ଟିକେ ଦୁଇ ତିନି ଥର ହେଇଯାଏ ରିପିଟ୍, ସେଇଟାକୁ ମାଇଣ୍ଡ କଲେ ଧରିକି ବସିଲେ କିଛି କାମ, ମାନେ ମାନେ ବହୁତ ଏମିତି ଧରିକି କଥା ଧରିକି ବସିଲେ ତ ବହୁତ କଥା ଧରିବାକୁ ପଡ଼ିବ ଲୋକଙ୍କର, ମାନେ ମୋର କ'ଣ ଯେମିତି ଲୋକଟା ହେଇଥିବ ତାର ଭୁଲ କେତେ ବାହାରିବ, କେତେ କଥା ଧରିକି ବି ରହିବାକୁ ପଡ଼ିବ, ସେମିତି ସବୁ କଥାକୁ ଧରନ୍ତୁନି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା ଯଦି ପସନ୍ଦ ଆସୁଛି ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ, ଆଉ କମେଣ୍ଟରେ ବି ଭଲ ମାନେ କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା। ମୁଁ ଭିଡ଼ିଓ ମଧ୍ୟରେ ଏଇଟା କହିଦେବି, ଆଉ ଟିକେ ଶାଢ଼ୀ କଥା ହେଉଛି, ବହୁତ ସମୟ ପରେ କଥା ହେଉଛି ଏଠି, କାହିଁକିନା ସେତେବେଳେ ସନ୍ଧ୍ୟାବେଳେ କଥା ହେଉଥିଲି, ଚା କଲି, ଚା କରିକି ଆସିକି ଚୁଡ଼ା ଭଜା ଟିକେ ମିକ୍ସଚର୍ ଖାଇଦେଲି, ମଶା ଗୋଟେ ଛୁଆ ମଧ୍ୟରେ, ଆଉ ଏ ଛୁଆ ଦୁଇଟା ସନ୍ଧ୍ୟାବେଳୁ ଶୋଇପଡ଼ିଛନ୍ତି, ଛୁଆ ଦୁଇଟା ସନ୍ଧ୍ୟାବେଳୁ ଶୋଇଛନ୍ତି, ଯାଉଛି ଆପଣମାନଙ୍କ ପାଇଁକା ତୁଳସୀ ପତ୍ର, ସରି ଏଠି ମଶା ଛୁଆଙ୍କ ଦେହରେ ବସୁଛି, ମଶା ହେଉଛି ଲଗେଇକି ମଶା ତାଙ୍କୁ ବସୁଛି, ସେଇପାଇଁ ମାଇଣ୍ଡ ସିଆଡ଼େ ଟିକେ ମୁଣ୍ଡ ରହୁଛି। ତୁଳସୀ ପତ୍ର ଯେଉଁ ତୋଳିକି ଆଣିଥିଲି କାଢ଼ା କରିଥିଲେ କେମିତି ହେବ ସେଇଟା ଆପଣମାନଙ୍କୁ ସେୟାର କରିଦେଉଛି, ତାପରେ ଅଟା ଚକୁଡ଼ିବି ରୁଟି କରିବା ପାଇଁକା, ଆଉ ଚାଲନ୍ତୁ କାଢ଼ାଟା ଆଗ ସେୟାର କରିଦିଏ ତାପରେ ରୁଟି କରିବି, ବହୁତ ଲେଟ୍ ହେଲାଣି। ଖାଲି ଆପଣମାନେ ଜଣେ କହିଥିଲେ କାଢ଼ା କଥା, କାଢ଼ା ସେୟାର କରିବା କଥା ବୋଲି, ସେଥିପାଇଁ କରିଦେଉଛି ଆଜି। ଚାଲନ୍ତୁ ଷ୍ଟାର୍ଟ କରିବା, ଚାଲନ୍ତୁ ଚାଲନ୍ତୁ କହୁଛୁ ବୋଲି ମାଇଣ୍ଡ କରିବେନି କି କମେଣ୍ଟ ବି ଲେଖିବେନି, ମୁଁ ଏତେ ଥର କହୁଛୁ ବୋଲି ଚାଲନ୍ତୁ। କାଢ଼ା ପାଇଁକି ଏଠି ପାଣି ବସେଇଛି କଂସରେ, ମୁଁ ଯେତିକି କପ୍ ଦରକାରେ ତାକୁ ଥର କପେ ପାଣି ଦେଲ, ତା ଦେହରେ କପେରୁ ଅଧିକ ଟିକିଏ କମେଇଦେବ ପାଣି, ଫୁଟେଇକି ମାରିଦେବ, ତା ଦେହରେ ଅଦା ସେତିକି ପକେଇଦେବ, ତା ଦେହରେ ତୁଳସୀ ପତ୍ର ପକେଇଦେବ, ତାପରେ ଗୋଲମରିଚ ଆଉ ଲବଙ୍ଗ ପକେଇଦେବ, ତାକୁ ଭଲସେ ଫୁଟେଇ ଦେବେ, ଫୁଟି ଫୁଟିକା ଏମିତି ଅଧ କପ୍ ପାଣି ହେଇଯିବ, ବଡ଼ କପ୍ରେ କପେ ଦେଇକି ଫୁଟେଇ ଫୁଟେଇ ଅଧ କପ୍ କରିଦେବି। ଏଠି ଅଟା ଚକୁଡ଼ିକି ଥୋଇଲିଣି, ଏଠି ରୁଟି କରିବି,
କେତେ ପାଣି ସୁଇ ହେଇଗଲା ଆକୁ ଏଇଟା କପ୍ରେ ଛାଣିଦେବି। ତାପରେ ଟିକିଏ ମହୁ ପକାଇକି ପିଇବେ, ଟିକିଏ ଥଣ୍ଡା ହେଇଯିବ। କପ୍ରେ ଛାଣିକି ମହୁ ପକାଇଦେବେ ଚାମଚେ ଖଣ୍ଡ, ଅଧ ଚାମଚ ଖଣ୍ଡ। ତାପରେ ପିଇବେ, ହେଇଗଲା କାଢ଼ା। ଆଉ ତରକାରୀ ପତ୍ର ତରକାରୀ ହେଇନି, ଚାଟ୍ କ'ଣ କରିଥିଲେ ପାମ୍ପୁଡ଼ି ଚାଟ୍। ସେ ଚାଟ୍ ଯେଉଁ ଆଳୁ ମଟର ସିଝା ସବୁ ମସଲା ହେଇଥିଲା ସେଇଆକୁ ଅଛି। ରୁଟି ନେଇକି ଖାଇବା ପାଇଁ, ଆଉ କ୍ଷୀର, ଛେନା, ଛେନା ଛିଣ୍ଡା ହେଇଛି, ଛେନା ହେଇଛି, ଛେନା ଖିଆହେବ। ଆଉ ସେ ଯେଉଁ ଚାଟ୍ ହେଇଛି, ଚାଟ୍ ପାମ୍ପୁଡ଼ି ଚାଟ୍ ସେ ବଡ଼ କରିଥିଲେ ସେଇଆକୁ ଅଛି, ସେଇଆକୁ ନେଇକି ରୁଟି ସବୁ ଖାଇବେ। ଆଉ ଛୁଆମାନେ ତ ଆପଣମାନଙ୍କୁ କହିଥିଲି ଶୋଇପଡ଼ିଛନ୍ତି। ଆଉ ସେ ଯେଉଁ କାଢ଼ା କଲି ସେଇଟା ତା ଦେହରେ ମହୁ ଟିକେ ପକାଇକି ପିଇବେ, ଖାଲି ପେଟରେ ସକାଳେ ରାତିରେ ସନ୍ଧ୍ୟାବେଳେ ପିଇଲେ ଚଳିବ। ଦୁଇ ଟାଇମ୍ ପିଇଲେ ହେବ, ତିନି ଟାଇମ୍ ପିଇଲେ ହେବ, ସେମିତି କିଛି ନାହିଁ। କିନ୍ତୁ କାଢ଼ା ଗରମ ଗରମ ଉଷୁମ ଉଷୁମ ଥିବ, ତା ଦେହରେ ମହୁ ଟିକେ ଚାମଚ ଛୋଟ ଚାମଚ ଚାମଚ ଖଣ୍ଡେ ପକାଇଦେବେ, ପିଇବେ। ଥଣ୍ଡା ପୁରା କାଟିଦେବ। ଇଏ ଅବିକା ଭାଇରସ୍ ଟାଇମ୍ରେ ସେଇଟା ପିଇବା ଆହୁରି ବଢ଼ିଆ। ଭାଇରସ୍ ପୁରା ଆଉ ଥଣ୍ଡା ଫଣ୍ଡା ହେବନି କି ଭାଇରସ୍ଟା ବି କମିଯିବ, ହେବ ନାହିଁ ଏ ଟାଇମ୍ରେ। ମୁଁ ବଡ଼ କପ୍ରେ କପେ ନେବେ, ଦୁଇ ଜଣ ତିନି ଜଣ ପିଇଲେ ଦୁଇ କପ୍ ନେବେ, ତାକୁ ପୁରା ମାରିକିନି ଅଧ ଅଧ କପ୍ କରିଦେବେ କପେ ପାଣିକି। ଜଣେ କହିଥିଲେ କାଲି, ମୋତେ କହିଥିଲେ, ମୁଁ ଆଜି ସେୟାର୍ କରିଦେଲି। କାହିଁକିନା ମୁଁ ସେଇଟା ତ ବେଶୀ ଟାଇମ୍ କରେ ଘରେ ପିଇବା ପାଇଁ, ଛୁଆମାନଙ୍କୁ ଦିଏ, ବୋଉଙ୍କୁ ଦିଏ, ଆଉ ସେ ବିଙ୍ଗା ସେୟାର୍ଟା ସେୟାର୍ ସେୟାକୁ କରିଦେଲି। ଆଉ ଇଏ ଦୋକାନରେ ଅଛନ୍ତି, ଆସିନାହାନ୍ତି, ଯାଉଛି କଲ୍ କରିକି ଆସିବେ, ଖାଇକି ଶୋଇବେ। ମୁଁ ସନ୍ଧ୍ୟାବେଳେ ଟିକିଏ ଶୋଇପଡ଼ିଥିଲି, ନିଦ ଏତେ ଜୋର ମୋତେ, ମୁଁ ଶୋଇପଡ଼ିଛି, ନିଦ ହୋଇଯାଇଛି ଟିକିଏ। ତାପରେ ଚାଲନ୍ତୁ ଚାଲନ୍ତୁ କ'ଣ ସରି, ମୁଁ ଯାଉଛି କଲ୍ କରିଦିଏ। ଆଉ ଏ ଭିଡ଼ିଓଟାକୁ ମୁଁ ସକାଳକୁ କଣ୍ଟିନ୍ୟୁ କରିବି, କାହିଁକିନା ଆଜ୍ଞା ରାତିରେ ତ ଆଉ ନିଦ ଖାଇକି ଶୋଇପଡ଼ିବି ଆଉ ତ କିଛି ଇଏ ନାହିଁ। ଆଉ ସକାଳକୁ କଣ୍ଟିନ୍ୟୁ କରିବି, ସକାଳକୁ ଏଣ୍ଡ କରିବି। ଗୁଡ଼୍ ନାଇଟ୍, ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ରାତିରେ ତ ମୁଁ କହିଥିଲି ଭିଡ଼ିଓଟାକୁ ଏଣ୍ଡ କରିନଥିଲି, ସକାଳକୁ ରଖି କଣ୍ଟିନ୍ୟୁ କରିବି ବୋଲି। ଆଉ ଗାଧୁଆ ଘର ଝାଡ଼ୁ ମାରିବା, ଗାଧୁଆ ପାଧୁଆ ସବୁ ସରିଲାଣି, ଚା' ବି ପିଇ ସାରିଲିଣି, ଟାଇମ୍ ହେଲାଣି 9:00 ବାଜିଲାଣି। ଆଉ ଛୁଆମାନେ ତ 5:00 ଉଠିକି ଚାଲିବାକୁ ଯାଇଥିଲେ, ଚାଲିକି ଆସିକି ଝିଅ ଶୋଇପଡ଼ିଛି। କାଲି ତା ହାତଟା କବାଟରେ ଚାପି ହେଇଯାଇଛି, ପୁରା ପିଟି ହେଇଯାଇଛି ଆଙ୍ଗୁଠି, ସେ ତା'ର ଭଲ ଲାଗୁନି, ସେ ଶୋଇଛି ଆସିକି। ଆଉ ପୁଅ ସେ ଘରେ ବୋଉଙ୍କ ରୁମ୍ରେ, ଇଏ ତ ଦୋକାନରେ। ମୁଁ ଚା' ହେରିକା ପିଇ ସାରିଲିଣି, ଆଉ ଯାଉଛି କ'ଣ ଜଳଖିଆ ଦେଖିବା ବନେଇବା, ଅଟା ଫଟା ଚକୁଡ଼ିବି, ଅଟା ଚକୁଡ଼ିବି, ଆଉ କ'ଣ ପରିବାପତ୍ର ଥବ ଭଜା କରିବି ଆଜି। ଆଉ ସେ ପୁଅ ଆଣି ଥୋଇଛି ଇପି ଆଉ ପାସ୍ତା, ତା ପାଇଁ ଚିକେନ୍ ଆଉ କରିଦେବି ଛୋଟ ପ୍ୟାକେଟ୍ ପାସ୍ତା, ଆଉ ଇପି ଗୋଟେ ପିଆଜ ପକାଇ ଟମାଟୋ ପକାଇ ସେମିତି ସିମ୍ପୁଲ ଆକାରରେ କରିଦେବି ତାକୁ, ସେ ଖାଇବ। ଚାଲନ୍ତୁ ଦେଖିବା କ'ଣ ପରିବା ଅଛି, ପଚାରେ ପୁଅକୁ ପଠାଏ ଦୋକାନକୁ କ'ଣ ଅଛି ଯଦି ଆଣିବ। ନହେଲେ ନାଇଁ ଆଳୁ ଫାଳୁ ଆଳୁ ସିଝାଇଦେଲେ, ଆଳୁ ଛଙ୍କା ଆଳୁ ଚକଡ଼ା କରିଦେଲେ ପଖାଳ ଥବ ଖାଇବେ। ଭାବୁଛି ଭିଡ଼ିଓଟାକୁ ଆଉ ଟିକେ ଆଗକୁ ନେବି ନା ଏଇଠି ଏଣ୍ଡ କରିବି ସେ କଥା ଭାବୁଛି। ଆଉ ପୁଣି ଏଇଟା ଏଣ୍ଡ କଲା ପରେ ପୁଣି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି ନା, ଯେତେବେଳେ ହେଲେ ଦିନ ଭିତରେ। ଆଜି କାଇଁ ସକାଳୁ ଭଲ ଲାଗୁନାହିଁ, ଶୋଇଥିଲି, ଉଠିଲି 5:00, ପୁଣି ଉଠିକି ପୁଣି ଟିକେ ଶୋଇପଡ଼ିଲି। ଛୁଆ ଚାଲିବାକୁ ଗଲେ ଭାରି, ଆଉ ଇଏ ଗଲେ ଗାଡ଼ି ନେଇକି ସକାଳୁ ଭୋରୁ ପଳେଇଲେ, ମୁଁ ପୁଣି ନିଦ ଲାଗିଯାଇଛି। ଉଠିଲା ବେଳକୁ 7:00 ଆଜି 15 6:45 ହେଇଗଲା ଉଠିଲା ବେଳକୁ। ଆଜି ଦେଖନ୍ତୁ ସିନ୍ଦୁର ଠୋପା ଟିକେ ମାରିଦେଲି, ଟିକିରି ଲଗାଏ ସିନ୍ଦୁର ମାଛି, ମୋ ଟିକିରି ସିନ୍ଦୁର ଲଗାଇଲେ ମୋର ଝାଳରେ ନେସି ହେଇଯାଏ, ପୋଛି ହେଇଯାଏ, ସେପାଇଁ ମୁଁ ଲଗାଏନି, ଗୋଳିବାଳି ହେଇଯିବ ସବୁଆଡ଼େ ମୁହଁ କୁହ। ଏଇ ମଥାରେ ବି ଲଗାଉଛି ମୋ ସିନ୍ଦୁର, ଏଗୁଡ଼ା ସବୁ ନାଲି ହେଇଯାଉଛି, ଆଉ ଟିକେ ପରେ ଦେଖିବା ପରେ ସବୁ ନାଲି ହେଇଯାଇଥିବ ସିନ୍ଦୁର ସବୁ ଲାଗିକି। ଆଉ ଯାଉଛି ନଖ ଟିକେ କାଟିବି,
ରୋଷେଇ ସାରିକି ଆସେ ନଖଟା, ଏଇ ନଖଟା କାହିଁକି ଦରଜ ହେଉଛି ଆଙ୍ଗୁଠା ଭିତର, ବହୁତ ବଡ଼ ବଡ଼ ନଖ ହେଇଯାଇଛି, ତାକୁ କାଟିବାକୁ ପଡ଼ିବ। ହଉ, ମୁଁ ଟିକେ ଛାଡ଼ିକି ଆଉ ଟିକେ ଛାଡ଼ି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଟିକେ ନରମ ହେଲା ବେଳକୁ ତାପରେ ଇଟା ପକେଇଦେବି, ତାପରେ କାଟିକି ଥୋଇଛି ଟମାଟୋ ଆଉ ପିଆଜ ଆଉ ମସଲାଟା, ପାସ୍ତା ମସଲାଟା ସେଇଟା ଅଛି ଆଣିକି, ପାସ୍ତା ମସଲା ଦେଉଛି, ପାସ୍ତା ମସଲାଟା ଆଣିକି କଲି। ତାପରେ ରୁଟି ବି କଲି, ରୁଟି ବୋଉଙ୍କ ପାଇଁକା ଆଉ ଛୁଆମାନଙ୍କ ପାଇଁକା ରୁଟି। ଆଉ ଚାଲନ୍ତୁ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯାଉଛି, ମୋତେ ଏଡ଼ିଟିଂ କଲାବେଳକୁ ସମୟ ଲାଗୁଛି, ଇଚ୍ଛା ହେଉନି ଏତେ ସମୟ ବସି ଏଡ଼ିଟିଂ କରିବା ପାଇଁକା। ଆଉ ଚାଲନ୍ତୁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି, ଆପଣମାନଙ୍କୁ ମୋ ଭିଡ଼ିଓଟା ନିଶ୍ଚିନ୍ତ ଭାବେ ପସନ୍ଦ ଆସିଥିବ, ପସନ୍ଦ ଯଦି ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ, ବାଏ, ଟେକ୍ କେୟାର।